ଆଜ୍ଞା ନମସ୍କାର। ଆମ ଘର ହେଉଛି ନୟାଗଡ଼। ନୟାଗଡ଼ରେ ଆମର ଘର ଦ୍ୱାର ଜାଗା ବାଡ଼ି ବୋଲି କିଛି ବି ନାହିଁ। ତ ଆମେ ଖୋର୍ଦ୍ଧାରେ 10 ବର୍ଷ ହେଲା ଘର ଭଡ଼ା ନେଇକି ରହୁ। ଆମ ଘରେ ମୋ ବାବା, ମା, ମୁଁ, ମୋ ସାନ ଭାଇ ରହୁ। ମୁଁ ପିଏନ୍ କଲେଜ +3 ଫାଇନାଲ୍ ଇୟର୍ରେ ପାଠ ପଢ଼ୁଛି। ମୋ ସାନ ଭାଇ ମ୍ୟାଟ୍ରିକରେ ପାଠ ପଢ଼ୁଛି। ତ ଆମ ବାବାକୁ ଦଶହରା ଦିନ ଦିନ 3ଟା ବେଳେ ବ୍ରେନ୍ ଷ୍ଟ୍ରୋକ୍ ଆଟାକ୍ ହୋଇଥିଲା। ତ ଆମେ ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ମେଡ଼ିକାଲକୁ ନେଇକି ଯାଇଥିଲୁ। ଖୋର୍ଦ୍ଧା ମେଡ଼ିକାଲ ରେଫର୍ କରିଥିଲା ଏମ୍ସକୁ, ଏମ୍ସ ରେଫର୍ କରିଦେଲା କଟକ। ଆମ ପାଖରେ ପଇସା ଅଭାବ ଯୋଗୁଁ ଆମେ ଭଲ ମେଡ଼ିକାଲରେ ଦେଖାଇ ପାରୁନଥିଲୁ। ଆମ ଗ୍ରାମର ସରପଞ୍ଚକୁ ବିନତି କରିକି ବିଏସ୍କେ କାର୍ଡ଼ ଦ୍ୱାରା ଆମେ ସମ୍ ମେଡ଼ିକାଲରେ ଆଡ଼ମିସନ୍ କରେଇଥିଲୁ ବାବାଙ୍କୁ। ଆଡ଼ମିସନ୍ର 3 ଦିନ ପରେ ବାବାଙ୍କୁ ଅପରେସନ୍ କରେଇଥିଲୁ। ତାପରେ ସମ୍ ମେଡ଼ିକାଲରେ ଆମେ ମାସଟେ ରହିଥିଲୁ। ମାସଟେ ରହିଲା ପରେ ଡିସଚାର୍ଜ ହୋଇ ଘରକୁ ଆସିଲୁ। ତାପରେ ବାବାଙ୍କର ଏଇ ଜାଗାରେ ପାଣିଟା ଜମିଲା। ଆମେ ମେଡ଼ିକାଲ ନେଇକି ଗଲୁ। ଏଇ ଜାଗା କ'ଣ ପାଇଁ ଫୁଲୁଛି ବୋଲିକା ସିଟି ସ୍କାନ୍ କଲା ପରେ ଡକ୍ଟର କହିଲା କି ସେ ଜାଗାରେ ପାଣିଟା ଜମିଛି। ଏଇ ଅବସ୍ଥାରେ ଆମେ ବାବାଙ୍କୁ 3 ଥର ମେଡ଼ିକାଲ ନେଇକି ଗଲୁଣୁ। ତ ଆମ ପାଖରେ ଚଳିବା ପାଇଁକା କି ଖାଇବା ଲାଗି କିଛି ପଇସା ନାହିଁ। ତ ଆମ ପାଖରେ ପଇସା ଅଭାବ ଯୋଗୁଁ ଆମ ବାବାଙ୍କୁ ଆଉ ମେଡ଼ିକାଲ ବି ନେଇକି ଯାଇପାରୁନାହିଁ। ଆପଣମାନେ ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ଆମ ବାବାଙ୍କୁ ମେଡ଼ିକାଲ ବି ନେଇକି ଯାଆନ୍ତୁ। ବାବାଙ୍କର ଏଇ ଅବସ୍ଥା ପାଇଁକା ମୁଁ ପରୀକ୍ଷା ବି ଦେଇପାରିଲିନି, ମୋର ପଢ଼ା ବି ବନ୍ଦ ହେଇଯାଇଛି। ଦୟାକରିକି ଆମକୁ କିଛି ସାହାଯ୍ୟ କରନ୍ତୁ।